ବିଜେଡି ଶାସନରେ ବଢ଼ିଛି କନ୍ଧମାଳ ବନବାସୀଙ୍କ ଦୁଃଖ। ଅନେକ ଗାଁରେ ଜଳ କଷ୍ଟ, ସ୍ୱାସ୍ଥ୍ୟ ଓ ଜୀବିକାରେ ସଙ୍କଟ। ଗାଁକୁ ରାସ୍ତା ନାହିଁ, 2 ଘଣ୍ଟା ଚାଲିଲେ ମିଳୁଛି ରାସନ। ବନଜାତ ଦ୍ରବ୍ୟର ମିଳୁନି ମୂଲ୍ୟ। ଖଲିପତ୍ରରେ ବୁଣା ଚାଲିଛି ଆଦିମ ଜନଜାତିଙ୍କ ଭାଗ୍ୟ। ଏଇଟା ଯେଉଁ ବିକ୍ରି କରୁଛ, କେତେ କେତେ ଟଙ୍କା ଲେଖା? ଏ 12 ଟଙ୍କା, 10 ଟଙ୍କା, କେତେଟାକୁ କେତେଟାକୁ? 80ଟା ବାନ୍ଧୁଛୁ ସେଟା। 80ଟା? ଓଡ଼ିଶାରେ ବରଫ ପାଇଁ ବିଖ୍ୟାତ କନ୍ଧମାଳର ଦାରିଙ୍ଗବାଡ଼ି ବିଜେଡି ଶାସନରେ ବରଫ ଭଳି ଶୀତଳ। ଦୁଃଖ କଷ୍ଟକୁ ଦେହସୁଆ କରିଛନ୍ତି ସ୍ଥାନୀୟ ଅଧିବାସୀ। ଘୁମସୁର ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଏହି ଭୂଖଣ୍ଡ ରାଜ୍ୟର ସବୁଠୁ ପଛୁଆ ଅଞ୍ଚଳ ଭାବରେ ଅପଖ୍ୟାତି ପାଇଛି। ଏ ବ୍ଲକର ଅନେକ ଗାଁକୁ ଭଲରେ ପାଦ ଚଲା ରାସ୍ତାଟିଏ ନାହିଁ। ଏହାର ଏକ ନଗ୍ନ ନମୁନା ହେଉଛି ବାଡ଼ାବାଙ୍ଗା ପଞ୍ଚାୟତର ସୀତାପାଙ୍ଗା ଗାଁ। ଗାଁରେ 30ରୁ ଅଧିକ କୁଇ ଭାଷାଭାଷୀ ପରିବାର ଅତ୍ୟନ୍ତ ଦୟନୀୟ ଜୀବନଯାପନ କରନ୍ତି। ଗାଁରେ ସ୍କୁଲ ତ ଦୂର କଥା, ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ପାଦ ଚଲା ଘାଟି ରାସ୍ତାରେ 2 ଘଣ୍ଟା ଚାଲିଲେ ଯାଇ ପହଞ୍ଚି ହେବ ନିଜ ପଞ୍ଚାୟତରେ। ଗାଁରେ ଦେଶର ଆତ୍ମା ଥିବା ବିଜେଡି କହୁଛି, କିନ୍ତୁ ଆତ୍ମାର ସ୍ଥିତି ଦେଖିବାକୁ ସ୍ଥାନୀୟ ବିଧାୟକ ତଥା ଉପବାଚସ୍ପତି ସାଲୁଗା ପ୍ରଧାନ ଗତ 5 ବର୍ଷରେ ଥରୁଟିଏ ଗାଁକୁ ଯାଇନଥିବା ବେଳେ ଏବେ ପୁଣି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସୀତାପଙ୍ଗା ପରି ମାଣ୍ଡୁବାଡ଼ିର ମଧ୍ୟ ସମାନ ଅବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ବିପନ୍ନ। ଗାଁ ଗାଁରେ କାମ ନାହିଁ। ଅର୍ଥନୀତି କହିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। 2000 ମସିହାରୁ ସରକାର ବନଜାତ ଦ୍ରବ୍ୟ ସଂଗ୍ରହ, ପ୍ରକ୍ରିୟା ଓ ମୂଳ୍ୟ ଯୋଗ କଥା କହି ଆସୁଛନ୍ତି, କିନ୍ତୁ ବାସ୍ତବ ରୂପାୟନ ପାଇଁ ସହଯୋଗ କରୁନାହାନ୍ତି। ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ 70% ଲୋକ ତେନ୍ତୁଳି, ଖଲି, ମହୁଲ, ଫୁଲଝାଡ଼ୁ ଓ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ସଂଗ୍ରହ କରି ଚଳନ୍ତି। ଏକଥା କନ୍ଧମାଳ ସାଂସଦ ଓ ଉଦୟଗିରି ବିଧାୟକ ପ୍ରଧାନଙ୍କୁ ଅଛପା ନାହିଁ। ସେମାନେ ଯଦି ଖଲିପତ୍ର ପ୍ଲେଟ୍ ତିଆରି ଛୋଟ ଏକ ୟୁନିଟ୍ ପାଇଁ ଅର୍ଥ ମଞ୍ଜୁର କରନ୍ତେ, ତେବେ ଗୋଟିଏ ପ୍ଲେଟ୍ ପାଇଁ ବନବାସୀ 5 ଟଙ୍କା ପାଇପାରନ୍ତେ। ଏବେ 80 ଖଲିର ଏକ ବିଡ଼ା ବ୍ରହ୍ମପୁର ବଜାରରେ 50 ଟଙ୍କା ଥିବା ବେଳେ ସୀତାପଙ୍ଗା ଗାଁର ଲୋକେ 15 ଟଙ୍କାରେ ବିକ୍ରି କରୁଛନ୍ତି। ମାନେ 80ଟା ପତ୍ର ବାନ୍ଧିଲେ କେତେ ଟଙ୍କା? 12, 15, 10। ଉଡ଼ାଜାହାଜରେ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣୁଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦାରିଙ୍ଗବାଡ଼ିର ଅସଲ ଦୁଃଖ ଶୁଣି ନପାରିବା ବିଡ଼ମ୍ବନା। 2019 ନିର୍ବାଚନ ପୂର୍ବରୁ ନବୀନ ସରକାର ଶାଳପତ୍ର ଉପରୁ ରୟାଲିଟି ଛାଡ଼ ଘୋଷଣା କରି ଖେଳିଥିଲେ ରାଜନୀତିର କାର୍ଡ଼। କ୍ୱିଣ୍ଟାଲେ 86 ଟଙ୍କା ଛାଡ଼ କରି 25 ଲକ୍ଷ ଆଦିବାସୀଙ୍କ ଜୀବିକାରେ ଉନ୍ନତି ହେଲା ବୋଲି ବାଢ଼ିଥିଲେ ଦମ୍ଭକ୍ତି। କିନ୍ତୁ କନ୍ଧମାଳର ବନବାସୀଙ୍କ ଭାଗ୍ୟରେ କିଭଳି ରୂପାନ୍ତର ହେଲା ତାର ଉତ୍ତର ଦେବେ କି ସାଲୁଗା, ଅଚ୍ୟୁତ ଓ ନବୀନ? ଯେଉଁ ଆଦିବାସୀଙ୍କ ରକ୍ତରେ ଦିନେ ବିପ୍ଳବର ରକ୍ତ ଥିଲା, ଆଜି ସେହି ଆଦିବାସୀଙ୍କ ଅସ୍ମିତା ବିପଦରେ। ଲୁଙ୍ଗି ପିନ୍ଧି ଶଙ୍ଖ ଫୁଙ୍କିବା ତାମିଲର ସଂସ୍କୃତି ହୋଇପାରେ, କିନ୍ତୁ ଓଡ଼ିଶା କିମ୍ବା ବନବାସୀଙ୍କ ସଂସ୍କୃତି କେବେ ବି ନୁହଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।